ହାଏ, କେମିତି ଅଛ? ସବୁ କୁଶଳ ତ? ହଉ ଚାଲ ଆଗକୁ ଭିଡ଼ିଓ ଦେଖ। ଦେଖିକି ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବ। ଏଇ ଖରାଦିନେ ଶଳା ଯଦି ଚାଳ ଘରଟି ଥିବ ତା ହାଟ ଯାଇ ଲୋକ ବସିଥିବେ ସବୁ। ଯାହାର ଚାଳ ଘର ଥିବ ତାର କଚି ପୁଅ ବାହାର। ଯିଏ ଛାତ କରିଛି ସେ ମଲା ତ ଖରାଦିନେ। ଏ ଶଳା ଲାଇନ୍ ବାଲା ଥିବେ ଠିକ୍ ଶୋଇଲା ବେଳକୁ 11ଟା ବେଳକୁ ଠିକ୍ ଲାଇନ୍ଟାକୁ କାଟିବେ। ଠିକ୍ 4ଟା ବେଳକୁ ଲାଇନ୍ଟା ଦେବେ। ତମେ ଯଦି ଲାଇନ୍ କାଟିବାର ଅଛି ରାତିରେ କାଟ, ନହେଲେ ସକାଳ 7ଟା 8ଟା ବେଳକୁ କାଟ। ଠିକ୍ 2 ବର୍ଷ ହେଲା ବେଳକୁ କାଟିବ। ଏଥିପାଇଁ ଆମ ଗାଁ ଲୋକ ଥରଟେ ଯାଇକି ଇଲେକ୍ଟ୍ରି ଅଫିସ୍ ପାଖରେ ଷ୍ଟ୍ରାଇକ୍ କଲେ। ତମେ ଶଳଙ୍କୁ ଖାଲି ମାଡ଼ ଦରକାର ହେଉଛି। ତମେ ଶଳେ ଠିକ୍ ଆମେ ଶୋଇଲା ବେଳକୁ ଲାଇନ୍ଟା କାଟିବ। ସେଠୁ ଲାଇନ୍ ବାଲା ହଁ ହାଁ କଲେ, ସେଇ ଦିନଟା ଇଏ କରିଦେଲେ, ପୁଣି ତାପରେ ତମକୁ ଯୋଉ ସେ ଲାଇନ୍ ବାଲାର କ'ଣ ପାଇଁ। ବର୍ତ୍ତମାନ ଏଇ ଖରା ଦିନଟାରେ ଲସି ବାଲାର ଲାଭ। ସେ ଶଳା ଗରମରେ ପଛକେ ପୋଡ଼ି ହେଇକି ମରିଯାଉ, ନା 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 ମୁଁ ଦେଲେ ଘରକୁ ପଳେଇ ମୋର ଶଳା ଦେଖି ହେବନି, ମୁଁ ବସିଲେ ମୋର 4-5 ହଜାର ବିକ୍ରି ହେଇଯିବ। ଶଳା କ'ଣ ସେ ଘାଣ୍ଟା ଘାଣ୍ଟି କରିକି 15 ଟଙ୍କା କି 10 ଟଙ୍କା ଦେଇ କହୁଥିବ, ଲସି 30, ଶଳା 15 ଟଙ୍କା ଲାଭ ଗୋଟେ ଗ୍ଲାସ୍ରେ। 15 ଟଙ୍କା ଲାଭ କଲା ବେଳକୁ କେତେ ପଇସା ତାର ହେଲାଣି। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୁଁ କେତେବେଳେ ଖରାଦିନେ ଘରେ ଶୋଇବି। ଆମେ ବି ଥିଲା ବେଳକୁ ଏତେ ଖରା ହୁଏନି, ଏଇ 35-36 ଡିଗ୍ରୀ ଭିତରେ ଖରା ହୁଏ। ମୁଁ ଯିବି ଆମର ଗୋଟେ ବାଡ଼ି ପଟେ ଗୋଟେ ଭଲ ଗୋଟେ ଛୋଟ ଆମ୍ବ ହେବ ପାଚିଲା, ମୁଁ ଯିବି ଖାଇବାକୁ ଦ୍ୱିପହରେ। ମୁଁ ପାରିକି ଆଣିକି ଖାଇବି। ସେଇଠୁ ଘରେ ମୋତେ କହିବେ, ତୁ ଶଳା ଏଠି ଦ୍ୱିପହରେ ନ ଶୋଇକି ଏଇ ବେପାର ଚଲେଇଛୁ, ହଉ ଆଜି ଘରକୁ ଗଲା ବେଳକୁ ଗୋଟେ ବାଟରେ ଧରିକି ପଛପଟେ ଏମିତି ଠିଆ ହେଇଥିବେ ଆଉ କହିବେ, ପୁଅ ଆମ୍ବ ଆଣିଲୁ? ମୋଠୁ ଆଗ ଆମ୍ବଟାକୁ ସେ ମାଗିକି ନେଇଯିବେ ଖାଇବାକୁ। ଗୋଟେ ଦେଇଦେବି, କହିବ ହଁ ମାଗୁଛନ୍ତି ଗୋଟେ ଦେଇଦେବା, ଖାଇସାରିବେ, ହାତ ଧୋଇ ସାରିବେ, ଠିକ୍ ବାଟିକି ଧରିକି ଆସିବେ। ହଇ ଶଳା ଦ୍ୱିପହର ଚାରିଟା ବୁଲିବାକୁ ଆମେ କହିଥିଲୁ। ମୋର ମନେ ନାହିଁ ଶଳା ମୁଁ ଆମ୍ବଟା ଦେଇକି ଭୁଲ କଲି, ଆଉ ଦେବିନି। ଛାଡ଼, କିଛି କାମ ବ୍ୟସ୍ତତା ଯୋଗୁଁ ମୁଁ ଏତିକିରେ ବନ୍ଦ କରିଦେଉଛି। ତମେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତଳେ ଗୋଟେ ଅଛି କମେଣ୍ଟ ସେକ୍ସନ୍, ସେଇଠି କମେଣ୍ଟ ଟିକେ କରିଦେଇଥିବ। ଆଉ ଲାଇକ୍ ତ କରିବ ତମେ, ମୁଁ ଜାଣିଛି, ସବସ୍କ୍ରାଇବ୍ ତ କରୁଛ। ହଉ ରହିଲି, ବାଏ।